କଥାରେ ଅଛି, ପରିଶ୍ରମ ହିଁ ସଫଳତାର ଚାବିକାଠି, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ସଫଳ ଚାଷୀ ରମାକାନ୍ତ। ଚାଷ କରି ଲକ୍ଷାଧିକ ଟଙ୍କା ଆୟ କରୁଛନ୍ତି। ନିଜସ୍ୱ ଉଦ୍ୟମ ଏବଂ ପ୍ରଚେଷ୍ଟା ଆଉ ବହୁ ସମୟରେ ୟୁଟ୍ୟୁବ୍ ଦେଖି ଆଧୁନିକ ଜ୍ଞାନ କୌଶଳରେ ରମାକାନ୍ତ କରୁଛନ୍ତି ଲକ୍ଷାଧିକ ଟଙ୍କା ଆୟ। ପନିପରିବା, ଧାନ ଏବଂ ମାଛ ସହ ଡାଲି ଜାତୀୟ ଫସଲ ଚାଷ କରି ନିଜେ ହେଉଛନ୍ତି ରୋଜଗାରକ୍ଷମ, ଆଉ ନିଜେ ରୋଜଗାର କରିବା ସହ ଅନ୍ୟକୁ ରୋଜଗାରକ୍ଷମ କରାଇପାରିଛନ୍ତି। ସୂଚନା ଅନୁସାରେ ବନ୍ତ ବ୍ଲକ ବସନ୍ତିଆ ପଞ୍ଚାୟତ ସିଲନ୍ଦୀ ଗ୍ରାମର ରମାକାନ୍ତ ସାହୁ ପ୍ରଥମେ 2002 ବସନ୍ତିଆ ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। କାର୍ଯ୍ୟକାଳ ଶେଷ ହେବା ପରେ ଯୋଡ଼ା ଚାଲିଯାଇ ସେଠାରେ ଏକ ମାଇନ୍ସରେ କିଛି ବର୍ଷ ଫୋରମ୍ୟାନ୍ ଭାବେ କାର୍ଯ୍ୟ କରିବା ପରେ ସୁଦୂର ଦୁବାଇରେ ଗୋଲ୍ଡ ମାଇନ୍ ମେଟେରିଆଲ କମ୍ପାନୀରେ ସହକାରୀ ଯନ୍ତ୍ରୀ ଭାବେ 10 ବର୍ଷ କାର୍ଯ୍ୟ କରି 2019 ଘରକୁ ଫେରିଥିଲେ। କିନ୍ତୁ ପିଲାଟି ବେଳରୁ ତାଙ୍କର ଚାଷ ପ୍ରତି ଦୁର୍ବଳତା ରହିଥିଲା। ଘରକୁ ଫେରିବା ପରେ ନିଜ 5 ଏକର ଜମିରେ ଆରମ୍ଭ କରିଦେଇଥିଲେ ଫାର୍ମ ହାଉସ୍ ନିର୍ମାଣ, ଆଉ ସେଥିରେ ବିଭିନ୍ନ ପ୍ରକାରର ଚାଷ କରି ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟକୁ ନିଯୁକ୍ତି ଦେଇଛନ୍ତି। ତେବେ ରମାକାନ୍ତ ନିଜ ଫାର୍ମ ହାଉସ୍ରେ 20-25 ଲକ୍ଷ ଟଙ୍କା ବ୍ୟୟ କରି ସେଥିରେ ନଡ଼ିଆ, ଭିଏନ୍ଆର୍ ପିଜୁଳି, ଟାଇୱାନ୍ ପିଙ୍କ୍ ପିଜୁଳି, କାଶ୍ମୀର ଆପେଲ୍ ବେରକୋଳି, ଥାଇଲାଣ୍ଡ ଗ୍ରୀନ୍ ଆପେଲ୍ ବେରକୋଳି, ଅମୃତଭଣ୍ଡା, କଦଳୀ, ସଜନା, ପୋଟଳ, ଆମ୍ବ ଏବଂ ସୂର୍ଯ୍ୟମୁଖୀ ଚାଷ କରିବା ସହ 2.5 ଏକରର 4 ପୋଖରୀ କରି ସେଥିରେ ମାଛ ଚାଷ କରିଛନ୍ତି। ତେବେ ଏହି ଚାଷ କାର୍ଯ୍ୟ କରିବା ଦ୍ୱାରା ତାଙ୍କୁ ମାନସିକ ସ୍ତରରେ ଶାନ୍ତି ମିଳିଥାଏ ବୋଲି ସେ କହିଛନ୍ତି। 19 ଆସିଲା ପରେ ଏଟାକୁ 4.25 ଲକ୍ଷ ଟଙ୍କା ଖର୍ଚ୍ଚ ଗଲା। ଚାରିପଟେ ତାର ଖୁଣ୍ଟି ବାଡ଼ କରିକି ତାପରେ ପୋଖରୀ ଗୁଡ଼ା ରିନୋଭେସନ୍ ହେଲା। ଆଉ ଯେଉଁ ପିଜୁଳି, ଆମର କୋଳି, ନଡ଼ିଆ 300 ଏମିତି ସବୁ ପିଜୁଳି ହେଉଛି, ଗୋଟେ ହେଉଛି ଭେନାର, ଆଉ ଗୋଟେ ହେଉଛି ତାଇୱାନ ପିଙ୍କ। ଏଇ 2ଟା ପିଜୁଳି ଲାଗିଲା, ଆଉ କୋଳି ଲାଗିଲା ଆମର କାଶ୍ମୀର ଆପେଲ୍ ବେର ଗୋଟେ, ଆଉ ଥାଇ ଆପେଲ୍ ବେର ଗୋଟେ ଯେଉଁ ଗ୍ରୀନ୍ଟା, ଆଉ ସେ 250 ଲାଗିଲା, ଆଉ ପିଜୁଳି ବି 250 ଲାଗିଲା। ଆଉ ତାପରେ ଆମର ନଡ଼ିଆ ତ ଲାଗିଛି, ଆଉ ପୋଖରୀ ଏଇସବୁ କାମ ଚାଲିଛି, ଆଉ ତ ଏଇ କଦଳୀ, ଅମୃତଭଣ୍ଡା, ସୁଜୁନା 30-40 ଗଛ ଲାଗିଛି। ସେପଟେ ରମାକାନ୍ତଙ୍କ ପୁଅ ରତିକାନ୍ତ କହନ୍ତି ଯେ ସେ ତାଙ୍କ ବାପାଙ୍କ ନିଜସ୍ୱ ଚେଷ୍ଟାରେ ହୋଇଥିବା ଫାର୍ମ ହାଉସ୍କୁ ଦେଖି ଅନୁପ୍ରାଣିତ ହେବା ସହ ନିଜେ ଚାଷ ଶିଖୁଛନ୍ତି। ତେବେ ରମାକାନ୍ତଙ୍କ ଏହି ଫାର୍ମରେ ପ୍ରତ୍ୟେକ ଦିନ 3-4 ଜଣ କାର୍ଯ୍ୟ କରିବା ସହ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି ଏବଂ ଏଠାରେ କାର୍ଯ୍ୟ କରି ସେମାନେ ବେଶ୍ ଖୁସି ଅନୁଭବ କରିଥାନ୍ତି। ଏଇ ଯେଉଁ ଫାର୍ମ ହେଇଛି ଆର୍କେ ଫାର୍ମ, ଏଇଟା ମୋ ବାପାଙ୍କ ଚେଷ୍ଟା ଆଉ ପ୍ରଚେଷ୍ଟା ଦ୍ୱାରା ହେଇପାରିଛି। 5 ଏକର ଜମିରେ ଆମେ ବାଉଣ୍ଡ୍ରି କରି ଏସବୁ ଚାଷ, ମାଛ ଗଛ ଏ ଉପରେ ସବୁ ଚାଷ କରୁଛୁ। ଜମିରେ ବାଉଣ୍ଡ୍ରିଠୁ ଆରମ୍ଭ କରିକି ମାଟି ସବୁ ପାଖାପାଖି 30-35 ଲକ୍ଷର ଇନଭେଷ୍ଟମେଣ୍ଟ ହେଇଛି। ଆଉ ବର୍ତ୍ତମାନ ଏଠି ଆମେ ମାଛ, କଦଳୀ, ଆମ୍ବ, ପୋଟଳ, କଲରା, ଅନ୍ୟାନ୍ୟ ଆଉ ପିଜୁଳି 2 ପ୍ରକାର, କୋଳି ଏଇସବୁ ଚାଷ ଆମେ କରୁଛୁ। ଶୀତ ବହୁତ ଅଛି, କିନ୍ତୁ ବର୍ତ୍ତମାନ ଯାହା ଆମ ପୃଥିବୀ ପୃଷ୍ଠର ଯାହା ପରିସ୍ଥିତି, ଯେଉଁ ଗ୍ଲୋବାଲ୍ ୱାର୍ମିଂ ଉପରେ ଆମେ କହିବାକୁ ଗଲେ ବର୍ତ୍ତମାନ ଆମେ ସମାଜରେ କେବଳ ବିଷ ହିଁ ଖାଉଛେ। ସେଥିପାଇଁ ଆମର ଗୋଟେ ଚେଷ୍ଟା ଆଉ ବାପାଙ୍କର ଗୋଟେ ନୀତି ଯେ ଆମେ ସମାଜକୁ ଟିକେ ଭଲ ଖାଦ୍ୟ ଦେବା, ଆଉ ଯାହାଦ୍ୱାରା ଲୋକମାନେ ଏଇ ଯେଉଁ ବିଷ ଦାଉରୁ ରକ୍ଷା ପାଇବେ। ଏଠି ଆମକୁ ତ ବହୁତ ଖୁସି ଲାଗେ, ଏଠି ଆମର ପ୍ରତ୍ୟେକ ରକମର ପନିପରିବା, ପିଜୁଳି, କଦଳୀ, ଅମୃତଭଣ୍ଡା, ସଜନା ଛୁଇଁ, ପୋଖରୀ ବି ଅଛି, ମାଛ ଚାଷ ହେଉଛି, ଆଉ ଆମର ଧାନରେ ବି ଚାଷ ହୁଏ। ତାପରେ ଆମର ବାଦାମ ହେଲା, ଆମର କଲରା ହେଲା, ଆଳୁ ହେଲା, ପିଆଜ, ବିଭିନ୍ନ ପ୍ରକାର ପନିପରିବା ଚାଷ ହୁଏ। ଆଉ ଫଳ, ଅମୃତଭଣ୍ଡା, ସଜନା, କଲରା, ଆମର ସଜନା ଛୁଇଁ, ଅମୃତଭଣ୍ଡା ଏମିତି ଆଉ ଅଛି, ପିଜୁଳି ଅଛି, କୋଳି ତ ଆମର ବର୍ଷର 2 ଥର ହୁଏ। ଆଉ ଅନ୍ୟପଟେ ରମାକାନ୍ତଙ୍କ ଏହି ଚାଷ ତାଙ୍କୁ ସଫଳ ଚାଷୀ ଭାବେ ପରିଚୟ ଦେଇଥିବା ବେଳେ ଚାଷ କରି ସେ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରି ଅନ୍ୟକୁ ରୋଜଗାରକ୍ଷମ କରାଇପାରିଛନ୍ତି ଏବଂ ଅଞ୍ଚଳବାସୀଙ୍କ ପାଇଁ ରମାକାନ୍ତ ପ୍ରେରଣାର ଉତ୍ସ ପାଲଟିଛନ୍ତି।
ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ ଓଡ଼ିଶା ଭାସ୍କର। सिक्रेट को सिक्रेट कहले नटिया भाई से सिक्रेट ते हेले पाठशाला पाठशाला पढ़ामी मस्तमी।